मु एत्ते दूर आसिक फेरबिनि मु मु भीतर को जिबी मैडम आउ भीतर को गला पर आपन देखिबे मु निश्चय मु निज लोकन को पाइबी मैडम प्लीज रही जांतु परदेसी बाबू रही जांतु सेपटे विद्या मल्ला के बंचिला ता किछ ठीक ठकणा नाही ता कथा चिंता न करी आपन एठुडे ब्रह्म बचर धाई जंती रही जांतु एठी एबे चलंतु आमे गां को जिबा मैडम मैडम प्लीज ओते थोरे जिबा को दियंतु ता पोरे आपन जहा कहबे मु सब मानिबे प्लीज थोरे देखिबे घर भीतर को जाई मते मो निज लोक निश्चय मिलिबे केही नाहंती कि केही आपन को खोजु नाहंती मु कोन कहले सुनि पर नाहंती चुपचाप सेही जगह को चलंतु जो जगह रे आपन कर दरकार अछि पड़तीसी बाबू टे रुहतु बुले बुले आपण को मुहटा मईला हो जाए अब मुहटा को पोछी दिंतु ना सिक्यूरीटी गार्ड घर भितर को जीवाक दबे ना अरे मुझे भलपाई कहचे भीतर को ना आसिक बाहर कौन कर थैंक्स गॉड मनीष बंची गला मु जानी थी तो मुंडटा केते बेले ना केते बेले भारी सार्फली काम करिबा ए रुमाल भीतर मु क्लोरोफॉर्म रखी तोर सब रोगर इलाज मो पाखे अच्छे आदि सो बेसी स्मार्ट हवापी चेष्टा कर एबे तो खाली तो ते बेहोश कली तू जदि बेसी नाटक करने को चेष्टा कर ताले भक्ति कर ते मु विद्या पाखे भी पहुंचा को देवे ते मु मारिदेवि सीधा ऊपर को पठेदेवि तेणु मो सांगे केगवा को चेष्टा कर प्रतिभा सिंह देव मना माइंड इट मामा ऐसा ऐसा तू चा बनाऊ कौन घर सब लोग ना मका एकुटिया पीबी कहीं छाय कौन मना कला तो चा कर दबनी बोली तम भितर झगड़ा है ना मामा सेमती किछि भी नहीं अभी देख ए सब भल कथ नु मानुची छायड़ा एत केयरफुल नुह केबे किमती भूल करिबो से
से झीटा से खराब नु सी भूल कर गाली करी रागी घर बड़ हिसाब से मोर ड्यूटी किंतु ता माने एया नुए जे तू भी ता ऊपर रागिबु गोटे स्वामी रो ड्यूटी हैला ता स्त्री संगरे भलो मंद सुख शांति सब बेले रहिबा आउ ये होची तो ड्यूटी गोटे स्वामी रो ड्यूटी कोनोसी परिस्थिति रे भी तू ताठू केबे भी अलगा हबुनी ता मन तळर जहा भी परिस्थिति से आउ का संगरे नहला नाही सी केवल तोरी सांगरे ही शेयर करि परिबो हेई थई पारे केतरा कथारे सी ठीक थिबो आ आमे माने भूल थिबो सेई भली परिस्थिति रे तू पूरा पूरी तार सपोर्ट नको ताहेले सिना आमे माने आमो भूलटा जानि परिबो आ आमो मानको भितरे भलो संपर्क रहिबो मने रख छाया आ आमो मानको भितरे तत्ते गोटे पोलो साजी छिडा हाबा पई पडिबो एपट सपट सब कथा को समान भाव बालांस करने आम मान को एकाठी आउ एक मन कर जोड़ी रखा ओहो मामा मु बुझीगली सब बुझीगली प्लीज तमे मते लेक्चर दियो हला कौन मु तते लेक्चर दौची थैंक्स मामा तुम्हें छाया को मत जी सपोर्ट करा बहुत बड़ कथा मामा बाहर पर जन पिला बहुत प्रॉब्लम हो जाए बेचारा पिला कहार हम मार ना सा स्त्री बट मामा तुम्हें छाया को मत जी सपोर्ट कर देखे बेस प्रशंसा करना चा बनाऊ तो मो पाई भी बना मैं बापू मिसी की पीबा अरे संगे संग कर देबी यू डोंट वरी ए फटाफट हे जरूर रो रो ओ चाय पत्तीटा कड़ गला चाय पत्ती माया एपोर्ट से पड़ कौन देखु छत केही मते देखु नांति तो हो छाया रूम को जाए मत से कोईला नहीं आसवाक पड़ो छाया जदि कोईला को शाढ़ी भितर देख नब सी तो ठीक जाणी जे से शाढ़ी भितर मु कोईला रखी ना ना मुझे टाइम वेस्ट करा ठीक हेनी जा कौन हम भगिया भाई मुझे तो मना करी आम जीवानी तुम कथा शुणिल ये तो ते बाबू को विरुद्ध रे भूल कथा कह ते रोक चेष्टा कर बाबू फेरी आसवे अरे से पलला गाँ को फेर मो बापा को ऊपर मोर पूरा विश्वास अछि से मते केबे भी मिछ कहि पारिबेनि विश्वास कर मते पर देसी आउ फेरिबनि तो जिबुना देखबो एने से दीपन मास्टर दिद्दी भाजू को एते जोर दे केमिति कहउछि परदेसी फेरि आसीबो आउ हमो आखी आगे बा से भुवनेश्वर गले आमे निजे देखिलु को चाललि छि भाई मुंडो किसी काम करूँ हाँ भग्या भाई आमे भी गाँ पंडित को डाकिलु गणना भी कलु सी कहला भग्या भाई विद्या भाउजर बाहर के पंडित बे सी एत बड़ कथा कह किए साहस कला विद्या केवल भग्यार
ବିଦ୍ୟା କେବଳ ଭଗିଆକୁ ବାହା ହବ। ଛାଡ଼ିଦେ ଭଗିଆ ଭାଇ, ଭଗିଆ ଭାଇ ମରିଯିବ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ବେ। ତୁ ରାଗନା ଭଗିଆ ଭାଇ, ଶାନ୍ତ ଭଗିଆ ଭାଇ, ରାଗନା ତୁ ଭଲରେ ନହେଲା ନାହିଁ, ଭଗିଆ ବିଦ୍ୟାକୁ ଉଠେଇ ନବ, ଉଠେଇ ନବ ବେ। ଶୁଣିପାରିଲ ତମେ ଗୁଡ଼ା? ଏ ଭଗିଆ ଭାଇ ତୁ ରାଗିନି, ତୁ ତ ଥଣ୍ଡା ମୁଣ୍ଡରେ ମୋ କଥା ଟିକେ ଶୁଣ। ଚାଲ ଆମେ ଆଗ ଏ କଥାଟା ସିଓର ହବା ଯେ ପରଦେଶୀ ସତର ଗାଁ ଛାଡ଼ିକି ଯାଇଛି କି ନାହିଁ, ନହେଲେ ପୁରା ଗାଁ ଲୋକ ଆମ ଉପରେ ହସିବେ ଭଗିଆ ଭାଇ, ପୁରା ହସିବେ। ଆରେ ମୁକାର, ତମେ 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 ଏଠି କ'ଣ କରୁଛ? ଦୀପାବଳି ସେଲିବ୍ରେସନ ପାଇଁ ଘରକୁ ଆସିଥିଲି, ହେଲେ ଏଠି ପହଞ୍ଚି ଭାବୁଛି ନାଇଁ ମୋର ଘରକୁ ଯିବାଟା ଠିକ୍ ହେବନି। ସେ କଥା ଆଗରୁ ଭାବିଲନି? ଆସୁଥିଲ କାହିଁକି? ଆଗକୁ ଦୀପାବଳି ଆସୁଛି, ତମ ସହିତ ଦେଖା କରିବାକୁ ଇଚ୍ଛା ହେଲା, ଆଉ ତମ ସାଥିରେ ମିଶି ଦୀପଟିଏ ଜାଳିବା ପାଇଁ ଭାରି ମନ ହେଲା। ଭଲ ହେଲା ତମ ସହିତ ଏଇଠି ଦେଖା ହେଇଗଲା। ମୁଁ ଚାହୁଁନି ତମ ଫ୍ୟାମିଲି ଲୋକମାନଙ୍କର ମୁହଁ ଦୀପାବଳିର ମିଠା ଖାଇସାରିବା ପରେ ବି ମୋତେ ଦେଖି ଖଟା ହେଇଯାଉ। ମୋତେ ଦେଖିଦେଲେ ତ ସେମାନଙ୍କର ସବୁ ମଜା ଚାଲିଯିବ ନା, ସେଇଥିପାଇଁ କାର୍‌ରେ ବସି ଭାବୁଥିଲି ସେମାନଙ୍କର ଦୀପାବଳି ସେଲିବ୍ରେସନକୁ ଖରାପ ନ କରି ଏଇ ବାହାରୁ ବାହାରୁ ଚାଲିଯିବି। ତମେ କେବେ ଚାହିଁନ ତମକୁ ଦେଖି ତାଙ୍କ ମୁହଁରୁ ମହୁଛ, ସେଇଥିପାଇଁ ତମକୁ ଦେଖିଲା ପରେ ତାଙ୍କ ମନଟା ଖଟା ହେଇଯାଉଛି। ଛାଡ଼, ଏତେ ବାଟରୁ ଯେତେବେଳେ ଆସିଛ ଆସ, ଘର ଭିତରକୁ ଆସ। ନାଇଁ ନାଇଁ ମୋର କାମ ଅଛି, ମୁଁ ଚାଲିଯିବି। ତମେ ଆଉ ତମର କାମ କ'ଣ ମୁଁ ଭଲ ଭାବରେ ଜାଣିଛି, ମୁଁ କହିବି, ଭିତରକୁ ଆସ। ଆଜି ହଠାତ୍ ଏତେ ଭଲ ପାଇବା କେମିତି? ମୋତେ ବୋଧେ ବହୁତ ମିସ୍ କରୁଥିଲ ଓମକାର। ମିସ୍ କରୁନଥିଲି ଯେ, ଭାବୁଥିଲି ତମେ ଆସିଥିଲେ ଭଲ ହେଇଥାନ୍ତା। ଶୁଣ, ଦୀପାବଳି ପାଇଁ ସବୁ ରୁମ୍ର ଅଳିଆ ସଫା ହେଉଛି, ସବୁ ରୁମ୍ ସଫା ହେଇସାରିଲାଣି, ଖାଲି ଗୋଟିଏ ରୁମ୍କୁ ଛାଡ଼ିକି ମୁଁ ସମସ୍ତଙ୍କୁ କହିଲି ସେ ରୁମ୍ର ଅଳିଆ ସଫା କରିଦେବା ପାଇଁ, କିନ୍ତୁ ସମସ୍ତେ ମୋତେ କହିଲେ ସେ ରୁମ୍ର ଅଳିଆ ଏତେ ସହଜରେ ସଫା ହେଇପାରିବ। ବୁଝିପାରିଲନି? ମୁଁ ତମ ରୁମ୍ କଥା କହୁଛି, ତମେ ଯେତେବେଳେ ଆସିଗଲଣି ତମ ରୁମ୍ର ଅଳିଆ ତମେ ନିଜେ ସଫା କର। ଦୀପାବଳି ଭଳିକା ଦିନରେ ଯଦି ଅଳିଆ ସଫା କରିଦେଲ ତାହେଲେ ସେଲିବ୍ରେସନଟା ଆହୁରି ଭଲ ହବ, ସୁନ୍ଦର ହବ। ପ୍ରତିଭାକୁ ତମେ ସବୁ ଅଳିଆ ଭାବୁଛ ନୁହେଁ, ରୁହ, ୱେଟ୍ କର, ପ୍ରତିଭା ତମମାନଙ୍କ ଲାଇଫକୁ ଅଳିଆ ଠାରୁ ବି ଆହୁରି ଖରାପ ବନେଇଦେବ, ଯୋଉଠି ତମମାନଙ୍କୁ ନିଶ୍ୱାସ ନେବାକୁ ବି କଷ୍ଟ ହବ। ଆୟା ସିଓର ତା ଶାଢ଼ୀ ସବୁ ଏ କବାଡ଼ରେ ରଖିଥିବ, ମୋତେ ୟାକୁ ଖୋଲିକି ଦେଖିବାକୁ ପଡ଼ିବ। ହଁ, ହେଲେ ଚାବି, ଚାବି କେଉଁଠି ଥିବ? ଏଇଠି କେଉଁଠି ତ ନିଶ୍ଚୟ ଥିବ। ହଁ ଚାଲ ମାୟା, ଜଲ୍ଦି ଖୋଜ, କିଏ ଯଦି ଆସିଯିବ ତାହେଲେ ଧରା ପଡ଼ିଯିବ।
କଣ ହେଲା କଣ ଭାବୁଛ ନାଇଁ ନାଇଁ କିଛି ନାହିଁ ଚାଲ ନା ଭିତରକୁ ଚାଲ ଆମେ ଆଉ ଏଠି କଣ ପାଇଁ ଛିଡ଼ା ହେବା ଚାଲ ଓ ଗଡ୍ କଣ କରିବି ଆଦିକୁ କେମିତି ଏଠୁ ହଟେଇବି ମ୍ୟାଡ଼ାମ ମୁଁ କଣ କରିବି ତୁ ଗୋଟେ କାମ କର ତୁ ଗାଡ଼ି ନେଇ ଗାଁକୁ ଫେରି ଯା ଯୋଉଠି ଆମ କ୍ୟାମ୍ପ ଅଛି ଗାଁକୁ ଯିବା ଦରକାର ନାହିଁ ଗାଡ଼ିକୁ ଭିତରକୁ ନେଇକି ଆ ଆରେ କହିଲି ପରା ଗାଡ଼ିକୁ ଭିତରକୁ ଆଣେ ଶୁଣ ଗୋଟେ କାମ କରେ ଗାଡ଼ି ଚାବି ମତେ ଦେଇଦେ ତୁ ଘରକୁ ଯା ଦୀପାବଳି ଟାଇମ୍ ଦୁଇ ଦିନ ତୋର ଛୁଟି ତୁ ପିଲାମାନେ ଅପେକ୍ଷା କରିଥିବେ ତାଙ୍କ ସାଙ୍ଗେ ବୁଲି ଆରେ ତୁ ଏତେ ଭାବୁଛୁ କଣ ଚାବି ଦେ ନାଇଁ ମୁଁ କ'ଣ କହୁଥିଲି କି ଗାଡ଼ିଟା ଏକାଥରେ ଗ୍ୟାରେଜରେ ରଖିଦେଉଛି ଏଠି ଆଉ କାହିଁକି ରହିବ ତାପରେ ମୁଁ ଆପଣଙ୍କୁ ଚାବି ଦେଇଦେବି ହଁ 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 ତୁ ସେଇଆ କର କିଛି ଗୋଟେ କର ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର ବୁଝିଲୁ ହଉ ହଉ ଠିକ୍ ଅଛି ଯା ରଖିଦେ ଚାଲ ଚାଲ ତ ଚାବି ନେଇଯିବେ ତା ପୂର୍ବରୁ ଆକୁ ଗାଡ଼ିରୁ ବାହାର କରିବାକୁ ପଡ଼ିବ ମନୋଜ ତମେ କେତେବେଳେ ଆସିଲ ଏଇ ଏବେ ତ ମାଙ୍କୁ ନେଇକି ଆସିଲି ଆଚ୍ଛା କ'ଣ କରୁଥିଲ ତମେ ଅଭି ତମେ ମୋ ରୁମ୍ରେ କ'ଣ କରୁଛ ସିଏ ମୁଁ ମାନେ ଇଏ ସିଏ ସିଏ ମୁଁ କ'ଣ ତମେ ତମ ରୁମ୍ରେ ଶୋଇବ ନା ମୋ ରୁମ୍କୁ କ'ଣ ପାଇଁ ଆସିଛ ସରି ଅଭି ଆଇ ନୋ ମୁଁ ଏମିତି କରିବାଟା ଆଦୌ ଠିକ୍ ନୁହଁ ବଟ୍ ମୋ ରୁମ୍ରେ ଏସି କାମ କରୁନଥିଲା ସେଥିପାଇଁ ମୁଁ ତମ ରୁମ୍କୁ ଚାଲି ଆସିଲି ତା ଛଡ଼ା ଛାୟା ମୋତେ ନିଜେ କହିଥିଲା ଯେ ମୁଁ ଯେତେବେଳେ ଇଚ୍ଛା ହେବ ସେତେବେଳେ ତମ ରୁମ୍କୁ ଆସିପାରିବି ଆଉ ତମ ବେଡ୍କୁ ୟୁଜ୍ କରିପାରିବି ସେଇଥିପାଇଁ ହ୍ୱାଟ୍ ଛାୟା ଏମିତି କହିଥିଲେ ତମେ ଆମ ବେଡ୍ରୁମ୍କୁ ୟୁଜ୍ କରିପାରିବ ଅଭିଙ୍କ ପାଦ ଶବ୍ଦ ମୁଁ ଶୁଣିପାରିଥିଲି ନଚେତ ନାଇଁ ନାଇଁ ଥ୍ୟାଙ୍କସ୍ ତ ମୋତେ କୋଇଲାକୁ ଦେବା କଥା କୋଇଲା ହେଲ୍ପ କରୁଛି ବୋଲି ତ ଅଭି ଜଷ୍ଟ ପଶି ଆସିବେ ତା ଆଗରୁ ମୁଁ ତାଙ୍କ ଆସିବା କଥା ଜାଣିପାରିଲି ନହେଲେ ଆଜି ତ ଧରା ପଡ଼ିଯାଇଥାନ୍ତି ତମେ ତ କହିଥିଲ ନା ତାଙ୍କର ଯେତେବେଳେ ଇଚ୍ଛା ହବ ସେ ଆମ ରୁମ୍କୁ ଆସିପାରିବେ ତାଙ୍କର ଯେତେବେଳେ ଇଚ୍ଛା ହବ ଆମ ବେଡ୍ରୁମ୍କୁ ୟୁଜ୍ କରିପାରିବେ
ତମେ ପରମିସନ ଦେଲ ଆଉ ସେ ୟୁଜ୍ କଲେ, ସେଥିପାଇଁ ତମକୁ ଥ୍ୟାଙ୍କ୍ସ ଆଉ ତାଙ୍କୁ ବି ଥ୍ୟାଙ୍କ୍ସ। ଯାହା ବି ହେଇଛି ତମ ପାଇଁ ହେଇଛି। ଆଣ୍ଡ ମୁଁ କହିବି, ଆଜି ପରଠୁ କାହାକୁ କିଛି ପରମିସନ ଦେବା ପୂର୍ବରୁ ଥରୁଟେ ମୋତେ ପଚାରିଦେବ, କାହିଁକି ନା ଏଇଟା କେବଳ ତମ ରୁମ୍ ନୁହେଁ, ମୋ ରୁମ୍। ଓକେ, ମାୟା ତୁ ଏତେ ବଡ଼ ମିଛ କ'ଣ ପାଇଁ କହିଲୁ? ମୁଁ ତତେ କେତେବେଳେ କହିଦେଲି ତୁ ମୋ ରୁମ୍ ୟୁଜ୍ କର ବୋଲି? ସରି ଛାୟା, ଆକ୍ଚୁଆଲି ମୋ ରୁମ୍ର ଏସେ କାମ କରୁନଥିଲା ତ ସେଥିପାଇଁ ମୁଁ ତୋ ରୁମ୍କୁ ଚାଲି ଆସିଲି। ଭାବିଲି ଅଭି ତ ଘରେ ନାହାନ୍ତି, ବଟ୍ ଅଭି ସଡନ୍ ରୁମ୍ ଭିତରକୁ ପଶି ଆସିଲେ ଆଉ ମୋତେ ବହୁତ ଅଡ୍ ଫିଲ୍ ହେଲା। ମୋ ମୁହଁକୁ ଯାହା ଆସିଲା ମୁଁ କହିଦେଲି, ସରି ଛାୟା। ଛାଡ଼, ତୁ ସରି କହନି, ତୁ ଏତେ ବଡ଼ ଅପରାଧ କରିଦେନୁ ଯେ ସରି କହିବ। ତା ଛଡ଼ା ମୁଁ ଅଭିକୁ ଏସବୁ କଥା କିଛି କହିପାରିବିନି ମାୟା, ଏବେ ତ ଟିକେ ଟିକେ କଥାରେ ସେ ମୋ ଉପରେ ବହୁତ ରାଗୁଛନ୍ତି। ମାୟା ପ୍ଲିଜ୍, ତୁ ଏମିତି ମିଛ ଆଉ କାହା ଆଗରେ କେବେ ବି କହିବୁନି, ନହେଲେ ମୋତେ ଦୁନିଆ କଥା ଶୁଣିବାକୁ ପଡ଼ିବ। କହିବିନି ବାବା, ପ୍ରମିସ୍ କରୁଛି ଏମିତି ଭୁଲ ଆଉ କେବେ ବି ହେବନି। ଓକେ।